ମୁଁ ସରୋଜିନୀ ହେମ୍ବ୍ରମ, ଏମ୍ପି ରାଜ୍ୟସଭା। ଗତକାଲି ବାପା ଶ୍ରୀଯୁକ୍ତ ଚେତନ ପ୍ରସାଦ ମାଝୀଙ୍କର 7:10ରେ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଦେହାନ୍ତ ହୋଇଗଲା। ତେଣୁ ତାଙ୍କର ଯେହେତୁ ଶେଷ ଇଚ୍ଛା ଥିଲା ଯେ ବାରିପଦା ଯିବେ, ଗାଁକୁ ଆସିବେ, ତେଣୁ ଆମେ ତାଙ୍କୁ କାଲି ଗାଁକୁ ତାଙ୍କର ଶେଷକୃତ କରିବା ପାଇଁ ଆମେ ନେଇ ଆସିଛୁ। ଏବଂ ସିଏ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ କେମିକାଲ୍ସ ମନ୍ତ୍ରୀ ଥିଲେ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମନ୍ତ୍ରୀ ଥିଲେ। ଯେତେବେଳେ ବିଜୁ ବାବୁ ଥିଲେ, ସେହି ସମୟରେ ସେ ଶିକ୍ଷା ମନ୍ତ୍ରୀ ଥିଲେ 90ରୁ 95। ତାପରେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ତାଙ୍କର ଆଦିବାସୀ କଲ୍ୟାଣ ସେ ମନ୍ତ୍ରୀ ରହିଥିଲେ। ବିଶେଷ କରି ମୟୂରଭଞ୍ଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ ଥିଲେ ଏବଂ ବିଶେଷ କରି ଝିଅ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମହିଳାମାନେ କିପରି ଆଗକୁ ଆସିବେ, ସେଥିପ୍ରତି ବିଶେଷ ସିଏ ଧ୍ୟାନ ଦେଉଥିଲେ। ମୋତେ ବି କହୁଥିଲେ ଯେ ଝିଅ ପିଲା ହେଇକରି ଆମମାନଙ୍କୁ ସମସ୍ତଙ୍କୁ ସେ ପାଠ ପଢ଼େଇଛନ୍ତି। ଆମେ ଆଦିବାସୀ ପରିବାରର ଲୋକ, କିନ୍ତୁ ତଥାପି ସିଏ ସେହି ସମୟରେ ଜେଜେବାପାଙ୍କର ମନା କରିବା ସତ୍ତ୍ୱେ ସିଏ ଆମକୁ ପାଠ ପଢ଼େଇଲେ ଏବଂ ସିଏ ଯେହେତୁ ପାଠ ପଢ଼େଇଲେ ବୋଲି ଆଜି ମୁଁ ଦୁଇ ପଦ ଆପଣମାନଙ୍କ ସମ୍ମୁଖରେ କହିପାରୁଛି। ତେଣୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଯେ ଆଦିବାସୀ ମହିଳା ହଉ, ଯେଉଁମାନେ ନିର୍ଯାତନ ହେଉଛନ୍ତି, ଯେକୌଣସି ମହିଳା, ଯେକୌଣସି ବର୍ଗର ମହିଳାମାନେ କିପରି ଆଗକୁ ଆସିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପ୍ରତି ପଦକ୍ଷେପ ଯାହା ବି ତାଙ୍କୁ ସହଯୋଗ କରିବେ ବୋଲି ସେ ସବୁବେଳେ ମୋତେ କହୁଥିଲେ। ତେଣୁ ଆଜି ଆପଣମାନେ ଦେଖିବେ, ସବୁଆଡ଼େ ସ୍କୁଲ ମାନଙ୍କରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାରିଆଡ଼େ ହଷ୍ଟେଲ କରିଛନ୍ତି ଏବଂ ସେ ହଷ୍ଟେଲରେ ଆମର ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ମାଗଣାରେ ସବୁ ପାଉଛନ୍ତି। ସବୁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ଆମର ଯାହା ବି ଆପଣ ଦେଖୁଛନ୍ତି, ଓଡ଼ିଶାର ଏକ ନମ୍ବର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କରି ଯୋଗୁଁ ବାପା ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀ ମଧ୍ୟ ଥିଲେ ଏବଂ ମୁଁ ମଧ୍ୟ ତାଙ୍କର ରାଜ୍ୟସଭା ମେମ୍ବର ହିସାବରେ ମୁଁ ମଧ୍ୟ ରହିଛି ଏବଂ ଆଗାମୀ ଭବିଷ୍ୟତରେ କିପରି ଭାବରେ ଆମର ଏଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। ଟିକେ।